ଆପଣ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ଗତ ଭିଡ଼ିଓରେ ଆମେ ଜାଣିଲେ ସମ୍ଭାବ୍ୟତା କ'ଣ ଅଟେ ଆଜି ଆମେ ସମ୍ଭାବ୍ୟତାକୁ ବିସ୍ତୃତ ଭାବରେ ଜାଣିବା ଗତ ଭିଡ଼ିଓରେ ଆମେ ଏକ ଉଦାହରଣ ଦେଖିଥିଲେ ଯେଉଁଥିରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଉଭୟ ଟିମ୍ ଆଇପିଏଲ୍ର ଫାଇନାଲ୍ ମ୍ୟାଚ୍ ଖେଳିବାର ଅଛି ରାଜୁଙ୍କ କହିବା ଅନୁଯାୟୀ ଚେନ୍ନାଇ ସୁପର କିଙ୍ଗ୍ସ୍ ଜିତିବାର ସମ୍ଭାବନା ଅଧିକ ଅଟେ ମ୍ୟାଚ୍ ଶେଷ ହେବା ବେଳକୁ ଦୁଇଟି ସମ୍ଭାବନା ଥିବ ପ୍ରଥମ ଚେନ୍ନାଇ ସୁପର କିଙ୍ଗସ୍ ଜିତିବ ଦ୍ୱିତୀୟ ଚେନ୍ନାଇ ସୁପର କିଙ୍ଗ୍ସ୍ ହାରିବ ଏହି ସମ୍ଭାବନାକୁ ଆମେ ପରିଣାମ ଅର୍ଥାତ୍ ଆଉଟ୍କମ୍ କହିଥାଉ ଏଠାରେ କ୍ରିକେଟ୍ ମ୍ୟାଚ୍ ହେବା ବା ଖେଳାଯିବାକୁ ପ୍ରୟୋଗ ଅର୍ଥାତ୍ ଏକ୍ସପେରିମେଣ୍ଟ ବା ଟ୍ରାଏଲ୍ କୁହାଯାଇଥାଏ ମ୍ୟାଚ୍ ଖେଳାଯିବା ଏପରି ଏକ କ୍ରିୟା ଯାହାଦ୍ୱାରା ଏକ ବା ଅଧିକ ପରିଣାମ ଅର୍ଥାତ୍ ରେଜଲ୍ଟ ହୋଇପାରେ ଶେଷରେ ଆମେ ଏହା କହିପାରିବା ଆଉଟ୍କମ୍ କୌଣସି ପ୍ରୟୋଗର ସମ୍ଭାବ୍ୟ ପରିଣାମ ହୋଇପାରେ ଯେମିତି ଏହି ସ୍ଥିତିରେ ଚେନ୍ନାଇ ସୁପରକିଙ୍ଗସ୍ ଜିତିବା ବା ହାରିବା ମ୍ୟାଚ୍ର ଦୁଇଟି ଆଉଟ୍କମ୍ ହେବ ଯଦି ଆମେ କୌଣସି ପ୍ରୟୋଗର ସମସ୍ତ ପରିଣାମ ଅର୍ଥାତ୍ ଆଉଟ୍କମ୍ସ୍ ଏକତ୍ର କରିବା ତାହେଲେ ଏକ ଗୋଷ୍ଠୀ ଅର୍ଥାତ୍ ସେଟ୍ ତିଆରି ହୋଇଯିବ ସମ୍ଭାବ୍ୟତାରେ କୌଣସି ପ୍ରୟୋଗର ସମସ୍ତ ସମ୍ଭାବ୍ୟ ପରିଣାମଗୁଡ଼ିକ ଅର୍ଥାତ୍ ପସିବୁଲ୍ ଆଉଟ୍କମ୍ସର ସମୂହକୁ ସାମ୍ପଲ୍ ସ୍ପେସ୍ କୁହନ୍ତି ଗତ ଭିଡ଼ିଓରେ ଆମେ ଆଉ ଏକ ସ୍ଥିତି ଉପରେ ଆଲୋଚନା କରିଥିଲେ ଯେଉଁଥିରେ ଆଗାମୀ ସପ୍ତାହରେ ଆସିବାକୁ ଥିବା ଏକ ଫିଲ୍ମର ସଫଳତାର ସମ୍ଭାବନା ଉପରେ ଆଲୋଚନା କରାଯାଇଥିଲା কণ তুমে কৈপাৰিব এইপল স্পেচ কণ হ'ব এঠাৰে ফিল্ম ৰিজ হব এক ক্ৰিয়া তণু আমি এতিয়া প্ৰয়োগ অৰ্থাৎ ট্ৰায়ল কয় ফিল্মৰ ৰিজ হ'বাৰা দুইটি সম্ভাৱনা হৈ পাৰে প্ৰথমে ফিল্ম চলিব দ্বিতীয় ফিল্ম চলিবনি এই দুইটি আউটকমছ হ'ব এতিপ্ঞ এাম্পল স্পেছ চেট এছ হ'ব আমি গত ভিডিঅ'ৰে ফিল্ম ৰিজ হলে ইয়াৰ নচালিব অধিক সম্ভাৱনা দেখিছিল যাকি চাম্পল স্পেচ্ৰ এক উপাদান অৰ্থাৎ এলিমেণ্ট অটে এঠাই ফিল্মৰ নচাল এক ঘটনা অৰ্থাৎ ইভেণ্ট শেষৰে আমি কৈপাৰেল স্পেচ্ৰ প্ৰত্যেক এলিমেণ্ট এক ঘটনা অৰ্থাৎ ইভেণ্ট অটে আছ আন দেখা ତୁମେ ସମସ୍ତେ କେବେ ନା କେବେ ଲୁଡ଼ୋ ଖେଳିଥିବ ଲୁଡ଼ୋ ଖେଳରେ ଆମେ ଏକ ଗୋଟି ପକାଉ ଯଦି କୁହାଯିବ ଗୋଟି ପକାଇବା ଏକ ପ୍ରୟୋଗ ଅଟେ ତାହେଲେ ତମେ ଏଥିପାଇଁ ଆଉଟ୍କମ୍ ଏବଂ ସାମ୍ପଲ୍ ସ୍ପେସ୍ ତିଆରି କରିପାରିବ ଚେଷ୍ଟା କରିବା ପାଇଁ ତୁମେ ଭିଡ଼ିଓକୁ ଅଟକାଇ ପାରିବ ଗୋଟି ପକାଇବାର ପ୍ରୟୋଗ ପାଇଁ ଏହି ଆଉଟକମ୍ তথা চেট এব যদি আমি এঠাই গোটেই পকাইবাৰে কোনো অযুগ্ম সংখ্যা আচিবাৰ সম্ভাৱ্যতা বাহাৰ কৰিবা তথাৰে গোটেই পকাইলে কোনো অযুগ্ম সংখ্যা আচাৰ হেৰি ইভেণ্ট অটে যে একে তিনি পাঁচ ইপ্ছিত পাৰিণাম অথাৎ ডিজায়ৰ্ড বা ফেভৰেবল আউটকমছ হ'ব ଆଜି ଏହି ଭିଡ଼ିଓରେ ଆମେ ସମ୍ଭାବ୍ୟତାର କିଛି ଉପାଦାନ ବିଷୟରେ ଜାଣିଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ଯେକୌଣସି ଘଟଣାର ସମ୍ଭାବ୍ୟତାର ଗଣନା ସଂଖ୍ୟାତ୍ମକ ଭାବରେ କରିବା ଶିଖିବା